ଡାଇବେଟିସ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଜିକାଲି ଘରେ ଘରେ ସମସ୍ତଙ୍କ ଘରେ ଡାଇବେଟିସ୍। ଆଗରୁ ଯେଉଁଟା ମଧ୍ୟ 70-80 ବର୍ଷରେ ଡାଇବେଟିସ୍ ହେଉଥିଲା, ଏବେ ଧୀରେ ଧୀରେ ବହୁତ କମ୍ ବୟସର ଲୋକମାନଙ୍କୁ ଡାଇବେଟିସ୍ ଦେଖିବାକୁ ମିଳୁଛି। ତ ସେଥିପାଇଁ ଲାଇଫଷ୍ଟାଇଲ୍ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ଯେତେବେଳେ ଆମେ ବହୁତ ପରିଶ୍ରମ କରୁଥିଲୁ, ସେଇ ଟାଇମ୍ରେ ଡାଇବେଟିସ୍ ହେଉଥିଲା ସତ, ବହୁତ ଲେଟ୍ରେ ହେଉଥିଲା। ଏବେ ଆମର ଲାଇଫଷ୍ଟାଇଲ୍ ଯେମିତି ଆମେ ଚେଞ୍ଜେସ୍ କରିସାରିଲୁଣି ଓଭର ଲାଷ୍ଟ କିଛିଟା ଦଶନ୍ଧି ହେଲା, ଖାଦ୍ୟର ପରିମାଣ ବଢ଼ି ଚାଲିଛି, ଏକ୍ସରସାଇଜ୍ କମି ଚାଲିଛି। ଆମେ ଗୋଟେ ଜାଗାରେ ବସିକରି ଯେଉଁଭଳି କାମ ବହୁତ ଦିନ, ବହୁତ ସମୟ ପର୍ଯ୍ୟନ୍ତ କରୁଛୁ, ଷ୍ଟ୍ରେସ୍ରେ ରହୁଛୁ, ରାତିର ନିଦ୍ରାରେ ଆମେ ଠିକ୍ସେ ଟାଇମ୍ ଦେଉନାହୁଁ, ସେମିତି କ୍ଷେତ୍ରରେ ଆମର ଡାଇବେଟିସ୍ଟି ଧୀରେ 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 ବଢ଼ି ବଢ଼ି ଲାଗିଛି। ତେଣୁ ଆମର ଯଦି ଡାଇବେଟିସ୍ର ଟ୍ରିଟମେଣ୍ଟ ବି ଏଇ ଉପରେ ହିଁ ବେସ୍ କରେ ଯେ ଆପଣ ନିଜର ଲାଇଫଷ୍ଟାଇଲଟାକୁ କେତେ ଚେଞ୍ଜ କରିପାରେ। ତ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଆପଣଙ୍କ ମେଡ଼ିକେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ଯେଉଁଟା ଡକ୍ଟର ଆପଣଙ୍କର ଦେଖିବେ, ଆପଣଙ୍କର ନିଜ ତରଫରୁ ଲାଇଫଷ୍ଟାଇଲଟା କଣ୍ଟ୍ରୋଲ କରିବା ସେତିକି ହିଁ ଇମ୍ପୋର୍ଟାଣ୍ଟ। ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ମେଡ଼ିକେସନ୍ସ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ। ଲାଇଫଷ୍ଟାଇଲରେ କିଛିଟା ସ୍ତର ଥାଏ। ଆମର ମେନ୍ ଗୋଲ୍ ହେଲା, ଯଦି ଆପଣଙ୍କ ମଲ୍ଟିପଲ୍ ମେଡ଼ିସିନ୍ସ ଅଛି, ଆମର ଗୋଲ୍ ହେଲା ଯେମିତି ମେଡ଼ିକେସନ୍ସର ପରିମାଣ କମୁ। ଯଦି କମ୍ ମେଡ଼ିକେସନ୍ସରେ ଅଛନ୍ତି, ଆମର ଗୋଲ୍ ହେଲା ଯେ ଯେମିତି ମେଡ଼ିକେସନ୍ର ଦରକାର ହିଁ ନ ପଡ଼ୁ। ଯଦି ଆପଣଙ୍କର ଡାଇବେଟିସ୍, ପ୍ରି ଡାଇବେଟିସ୍ ଅଛି, ଆମେ ଏମିତି କିଛି କରିବା ଯେମିତି ଆପଣଙ୍କ ଡାଇବେଟିସ୍ ହେବ ହିଁ ନାହିଁ। ଆଉ ଯଦି ଆପଣଙ୍କ ଡାଇବେଟିସ୍ ଆଦୌ ବି ନାହିଁ, ଯେମିତି ପରେ ମଧ୍ୟ କିଛି ବର୍ଷ ପରେ ଆପଣଙ୍କ ଡାଇବେଟିସ୍ ନ ହେବ, ସେଇଟା ଆମର ଲକ୍ଷ୍ୟ। ତ ପ୍ରଥମେ ହେଲା କି ଯଦି ଆପଣଙ୍କର ମେଦବହୁଳତା ଅଛି, ଆପଣଙ୍କର ଏକ୍ସରସାଇଜ୍, ଆପଣଙ୍କ ଖାଦ୍ୟରେ ଆପଣଙ୍କ ମେଦବହୁଳତାକୁ କମେଇବାକୁ ପଡ଼ିବ। ଆପଣ ଓନ୍ଲି ଏକ୍ସରସାଇଜ୍ କଲେ ଓଜନ ପଛେ ନ କମୁ, ଆପଣଙ୍କର ସେଇଟା ବହୁତ ପଜିଟିଭ୍ ଇମ୍ପାକ୍ଟ ଦେବ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ। ତେଣୁ ଯଦି ଆପଣଙ୍କର ଓଜନ କମୁ ନାହିଁ ମଧ୍ୟ, ଆପଣ ରେଗୁଲାରଲି ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କର ଏକ୍ସରସାଇଜ୍ ଖାଲି ସକାଳେ ହେବ ସେମିତି ନାହିଁ। ଆପଣ ସକାଳେ ନ କରିପାରୁଛନ୍ତି, ଦ୍ୱିପହରେ କରନ୍ତୁ। ଦ୍ୱିପହରେ ନ କରିପାରୁଛନ୍ତି ତ ସନ୍ଧ୍ୟାରେ କରନ୍ତୁ। ସନ୍ଧ୍ୟାରେ ନ କରିପାରୁଛନ୍ତି ତ ରାତିରେ ଏକ୍ସରସାଇଜ୍ କରିକି ଶୁଅନ୍ତୁ। କିନ୍ତୁ ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା କି ଆପଣ ଚାଲନ୍ତୁ। ଯଦି ଜଣେ ବିଲକୁଲ ବି ଏକ୍ସରସାଇଜ୍ କରୁନାହାନ୍ତି, ଆପଣ ଚାଲିଲେ ବି ବହୁତ ଇମ୍ପୋର୍ଟାନ୍ସ ରହିଛି ଚାଲିବାର। ତା ଛଡ଼ା ଯେଉଁମାନେ ଚାଲିବା ପାଇଁ ଚାହୁଁନାହାନ୍ତି, ସେମାନେ ଅନ୍ୟ ପ୍ରକାର ଏକ୍ସରସାଇଜ୍ କରିପାରିବେ। ଯେଉଁମାନଙ୍କୁ ବ୍ୟାଡ଼ମିଣ୍ଟନ ଖେଳିବାକୁ ଭଲ ଲାଗୁଛି, ସେମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତୁ। ଯେଉଁମାନଙ୍କୁ ଡାନ୍ସ କରିବାକୁ ଇଚ୍ଛା ହେଉଛି, ସେମାନେ ଡାନ୍ସ କରନ୍ତୁ। କିନ୍ତୁ କିଛି ଫର୍ମ ଅଫ୍ ଆପଣଙ୍କ ଫିଜିକାଲ୍ ଆକ୍ଟିଭିଟି ରହିବା ଦରକାର, ଯେଉଁଟାକି 30 ମିନିଟ୍ ମିନିମମ୍ ଦିନକୁ ରହିବା ଦରକାର। ନେକ୍ସଟ ଏକ୍ସରସାଇଜ୍ ହେଉଛି ରେଜିଷ୍ଟାନ୍ସ ଟ୍ରେନିଂ, ଯେଉଁଟା very good form of exercise, ଯେଉଁଟା ଜେନେରାଲି ଆମର ଆମେ କେହି କରୁନାହୁଁ। ରେଜିଷ୍ଟାନ୍ସ ଫର୍ମ ଅଫ୍ ଏକ୍ସରସାଇଜ୍ରେ କ'ଣ ହୁଏ ନା, ଆପଣଙ୍କର ମସଲ୍ ଡେଭଲପମେଣ୍ଟ ଠିକ୍ସେ ହୁଏ। ଆପଣଙ୍କର ଟାଇପ୍ ଅଫ୍ ରେଜିଷ୍ଟାନ୍ସ ଟ୍ରେନିଂ ହେଲା କିଛି ପାୱାର ୟୋଗା, ଯେମିତିକି ସୂର୍ଯ୍ୟ ନମସ୍କାର, କିମ୍ବା ଆପଣଙ୍କର ରେଜିଷ୍ଟାନ୍ସ ବ୍ୟାଣ୍ଡରେ ଆପଣ ଏକ୍ସରସାଇଜ୍ କରିପାରିବେ, କିମ୍ବା ଡମ୍ବେଲ୍ ୟୁଜ୍ କରିକି ଏକ୍ସରସାଇଜ୍ କରିପାରିବେ। ଏତିକିରେ ଆପଣଙ୍କର ମସଲ୍ଟା ଗ୍ରୋଥ୍ ହେଲେ ସେ ଦେହର ସବୁ ଶର୍କରା ଟାଣି ନେଇଯିବ ଆଉ ଆପଣଙ୍କର ସୁଗରର ମେଡ଼ିକେସନ୍ ବହୁତ କମ୍ ହୋଇଯାଇପାରିବ। ଆପଣଙ୍କର ଡାଏଟ୍ ଡାଏଟ୍ ଆପଣ ସବୁବେଳେ ଶୁଣିଥିବେ, ଗୋଟେ ସନ୍ତୁଳିତ ଡାଏଟ୍ ହେବା ଦରକାର। ସବୁଥିରେ କାର୍ବୋହାଇଡ୍ରେଟ୍ କିଛି ପରିମାଣରେ, ପ୍ରୋଟିନ୍ କିଛି ପରିମାଣରେ, ଆଉ ଆମର ସ୍ନେହସାର ମଧ୍ୟ ଦରକାର, କିନ୍ତୁ ଦରକାରଠୁ ଅଧିକ ଦରକାର ନୁହେଁ। ତ ଆପଣଙ୍କ ଗୋଟେ ବାଲାନ୍ସଡ ମିଲ୍ ଦରକାର, ଯେଉଁଥିରେ ଆପଣଙ୍କର ସୁଗରଟା ଓଭରଅଲ୍ କନଷ୍ଟାଣ୍ଟ ହେଇକି ରହିପାରିବ। ଯେମିତି ଅଧିକାଂଶ ସମୟରେ ଆମର ଘରେ, ଓଡ଼ିଆ ଘରେ ଚୁଡ଼ା, ଚିନି, କଦଳୀ କିମ୍ବା ରୁଟି, ଆଳୁ ଭଜା, ଏଗୁଡ଼ା ସବୁ ଆମ ଓଡ଼ିଆ ଘରର ଡାଏଟ୍। ତ ସେମିତିରେ ଆପଣଙ୍କ ସୁଗରଟି କଣ୍ଟ୍ରୋଲ ହେବା ବହୁତ ମୁସ୍କିଲ। ଆପଣଙ୍କର ସେମ୍ ଚୁଡ଼ା ଖାଇପାରିବେ, କିନ୍ତୁ ଯଦି ସନ୍ତୁଳା କରି ଖାଇବେ, ବହୁତ ଭେଜିଟେବଲ୍ସ ପକାଇ ଖାଇବେ, ତାହେଲେ ଆପଣଙ୍କ ସୁଗରଟି କଣ୍ଟ୍ରୋଲ ହେଇକି ରହିପାରିବ। ଫଳମୂଳ ଭିତରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼ଟା କମ୍ ଖାଇଲେ ସବୁଠାରୁ ଭଲ। ଯେମିତିକି ପାଚିଲା କଦଳୀ, ପତପତ ପାଚିଥିବା ଅମୃତଭଣ୍ଡା, ପତପତ ପାଚିଥିବା ପିଜୁଳି, ଆତ, ସେପ୍ଟା, ଏଗୁଡ଼ାକରେ ଟିକେ ସୁଗର ଅଧିକା ବଢ଼େ। ପାଚିଲା ଆମ୍ବ, ପାଚିଲା ପଣସ, ତ ସେଗୁଡ଼ାକରେ ବଢ଼େ। ଏମିତି ନୁହେଁ ଯେ ଆପଣ ଖାଇପାରିବେ ନାହିଁ, କିନ୍ତୁ ଖାଇଲେ ତା'ର ଇଣ୍ଟରଭାଲଟା ଟିକେ ଅଧିକା ଖାଆନ୍ତୁ। ଆଜି ଖାଇଲେ, ତାହେଲେ 15-20 ଦିନ ପରେ ଆଉ ଥରେ ଖାଇପାରିବେ। ରେଗୁଲାରଲି ଖାଇଲେ ଆପଣଙ୍କର ମେଡ଼ିକେସନ୍ସଟାର ପାୱାର ବଢ଼ିପାରେ। ଆପଣ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆକ ସବୁ ଖାଇପାରିବେ। ଜେନେରାଲି ଆମର ଓଡ଼ିଆ ଘରେ ଯାହା ବି ଭେଜିଟେବଲ୍ସ ଖାଆନ୍ତି, ଆପଣ ପ୍ରାୟ ଖାଇପାରିବେ, ଖାଲି କାର୍ବୋହାଇଡ୍ରେଟ୍ ରିଚ୍ ଛଡ଼ା, ଯେମିତିକି ଆଳୁ, ସାରୁ, କନ୍ଦମୂଳ, ଏଗୁଡ଼ା ସବୁ କମେଇ ଦିଅନ୍ତୁ। କିନ୍ତୁ ବନ୍ଧାକୋବି, ଫୁଲକୋବି, ବିନ୍ସ, ଗାଜର, ଏଗୁଡ଼ା ସବୁ ଆପଣ ଖାଇପାରିବେ।